ଏମିତି କଣ ସେ ଜିନିଷ ଯାହାକୁ ରହିମଦାସ କହୁଛନ୍ତି ଏଠି କି ମଣିଷକୁ ବଞ୍ଚିଥିବା ସମୟରେ ହିଁ ଜାଳିକି ମାରି ଦେଇଥାଏ। ସେ ଲେଖିଛନ୍ତି रहीमन कठिन चितान ते चिंता को चित चेत चिता दहाती निर्जीव को चिंता जीव समय। ରହିମଦାସ ଏଠି କହୁଛନ୍ତି କି ଚିନ୍ତା ଚିତାଠାରୁ ଅଧିକ ଦୁଃଖଦାୟକ ହୋଇଥାଏ। କାରଣ ଚିତା ତ ଗୋଟେ ନିର୍ଜୀବ ଶରୀରକୁ ଜାଳିଥାଏ, କିନ୍ତୁ ଚିନ୍ତା ବଞ୍ଚିଥିବା ସମୟରେ ହିଁ ମଣିଷକୁ ଧୀରେ ଧୀରେ ଜାଳିକି ମାରି ଦେଇଥାଏ। ଘଟଣା କ'ଣ ହୁଏ କି ଗୋଟେ ଘଟି ନଥିବା ଘଟଣାର ଆକଳନରେ ମଣିଷ ଏତେ ଭୟଭୀତ ହୋଇଯାଇଥାଏ କି ସେ ଚିନ୍ତାଗ୍ରସ୍ତ ହୋଇଯାଏ ଶେଷରେ। ଆଉ ସେ ଚିନ୍ତାରେ ସେ ଏତେ ଦୁଃଖୀ ହୋଇଯାଏ କି ଶେଷରେ ଚିନ୍ତା ହିଁ ତାର ଚିତାର କାରଣ ପାଲଟିଯାଏ। ଦେଖନ୍ତୁ, ନିର୍ଦ୍ଧାରିତ ଯାହା ହେଇଛି ତାହା ହିଁ ଘଟିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଆପଣ ଚିନ୍ତା କଲେ କି ନ କଲେ ତାହିଁରେ କୌଣସି ପରିବର୍ତ୍ତନ ହେବାର ତ ନାହିଁ। ତ କ'ଣ କରିବା? ଭଗବାନଙ୍କ ଭରସାରେ ରହି ନିଜ କର୍ତ୍ତବ୍ୟ କର୍ମ କରିଚାଲିବା ଉଚିତ। सोई हुई जो राम रच रखा। हरे कृष्ण। ଏମିତି କଣ ସେ ଜିନିଷ ଯାହାକୁ ରହିମଦାସ କହୁଛନ୍ତି ଏଠି କି ମଣିଷକୁ ବଞ୍ଚିଥିବା ସମୟରେ ହିଁ ଜାଳିକି ମାରି ଦେଇଥାଏ। ସେ ଲେଖିଛନ୍ତି रहीमन कठिन चितान ते चिंता को चित चेत चिता दहाती निर्जीव को चिंता जीव समय। ରହିମଦାସ ଏଠି କହୁଛନ୍ତି କି ଚିନ୍ତା ଚିତାଠାରୁ ଅଧିକ ଦୁଃଖଦାୟକ ହୋଇଥାଏ। କାରଣ ଚିତା ତ ଗୋଟେ ନିର୍ଜୀବ ଶରୀରକୁ ଜାଳିଥାଏ, କିନ୍ତୁ ଚିନ୍ତା ବଞ୍ଚିଥିବା ସମୟରେ ହିଁ ମଣିଷକୁ ଧୀରେ ଧୀରେ ଜାଳିକି ମାରି ଦେଇଥାଏ। ଘଟଣା କ'ଣ ହୁଏ କି ଗୋଟେ ଘଟି ନଥିବା ଘଟଣାର ଆକଳନରେ ମଣିଷ ଏତେ ଭୟଭୀତ ହୋଇଯାଇଥାଏ କି ସେ ଚିନ୍ତାଗ୍ରସ୍ତ ହୋଇଯାଏ ଶେଷରେ। ଆଉ ସେ ଚିନ୍ତାରେ ସେ ଏତେ ଦୁଃଖୀ ହୋଇଯାଏ କି ଶେଷରେ ଚିନ୍ତା ହିଁ ତାର ଚିତାର କାରଣ ପାଲଟିଯାଏ। ଦେଖନ୍ତୁ, ନିର୍ଦ୍ଧାରିତ ଯାହା ହେଇଛି ତାହା ହିଁ ଘଟିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଆପଣ ଚିନ୍ତା କଲେ କି ନ କଲେ ତାହିଁରେ କୌଣସି ପରିବର୍ତ୍ତନ ହେବାର ତ ନାହିଁ। ତ କ'ଣ କରିବା? ଭଗବାନଙ୍କ ଭରସାରେ ରହି ନିଜ କର୍ତ୍ତବ୍ୟ କର୍ମ କରିଚାଲିବା ଉଚିତ। सोई हुई जो राम रच रखा। हरे कृष्ण।